ପ୍ରଥମେ କ୍ଷୀର ନେବା। 3 କପ୍ କ୍ଷୀରର ମୁଁ ଚା ବନାଉଛି, ସୁଗର ଫ୍ରି ଚା। ଗ୍ୟାସ୍ ଚା କ୍ଷୀରକୁ ନେଇ ଗ୍ୟାସ୍ଟା ଅନ୍ କରିକି କ୍ଷୀର ବସେଇଦେବା। କ୍ଷୀରକୁ ଫୁଟାଇବା। କ୍ଷୀର ଟିକେ ଫୁଟିଗଲା ପରେ ତାପରେ କ୍ଷୀରକୁ ଫୁଟାଇବା। କ୍ଷୀର ଫୁଟି ସାରିଲା ପରେ ଆମେ ଏଥିରେ ପକାଇବା କିଛିଟା ସାମଗ୍ରୀ, ଯାହାର ନାଁ ହେଉଛି, ଯେଉଁଟାକି ଆମ ଦେହକୁ ଠିକ୍ କରିବ। ସେଇଟା ହେଉଛି କିଛି ଅଦା, ଯାହାକୁ ମୁଁ ଛେଚିକି ରଖିଛି। ତାପରେ ଇଲାଇଚି, ଛୋଟ ଇଲାଇଚି ଯେଉଁଟା। ତାପରେ ଆମେ ଦେବା ଗୋଲମରିଚ। ତାପରେ ଏଥିରେ ଅଛି ତେଜପତ୍ର। ଏସବୁକୁ ପକାଇଲେ ବହୁତ ଭଲ ଲାଗେ। ଆଉ ଚାପତି ଏଇଠି ମୁଁ ଦେଉଛି ଗୋଲ୍ଡ, ଟାଟା ଟି ଗୋଲ୍ଡର। ଏଇ ଚାପତି ନା ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଯେଉଁ ବଡ଼ ଦାନା ବାଲା ଆସେ, ଏଇଟା ଟିକେ ବେଶୀ ଟାଇମ୍ ଏଇଟା ଫୁଟାଇବାକୁ ପଡ଼େ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଏହାର ପ୍ରାଇସ୍ ଟିକେ ଅଧିକ, କିନ୍ତୁ ଭଲ ଲାଗେ। ଏବେ ଯେଉଁ ଆମେ ସବୁ ରଖିଥିଲେ, ସେଇଟା ଚାପତି ପକାଇବା ଆଉ ତାପରେ ସେସବୁକୁ ପକାଇଦେବା ଚାପତି ଟିକେ ଫୁଟାଇଲା ପରେ ଏବଂ ସେଇଟା ଟିକେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ପକାଇବା ଏଠି ଡାଲଚିନି। ଡାଲଚିନି ଯେଉଁ ଆସେ, ତା'ର ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ବନେଇକି ରଖିଛି, ଏଇଟାକୁ ଦେବା।